କ୍ରାନ୍ତି ଖଡ଼କୁ ସ୍ୱାଗତ। ଆସନ୍ତୁ ଦେଖିବା ବର୍ଷା ଦିନରେ ପଲ୍ଲୀର ଦୃଶ୍ୟ। ଏହା କୌଣସି ଗଡ଼ିଆ ପୋଖରୀ ବା ନଦୀ ନାଳର ଦୃଶ୍ୟ ନୁହେଁ, ବରଂ ଏହା ଜଳାଶ୍ରୟର ଭ୍ରମ ସୃଷ୍ଟି କରିଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ଏକ ଗାଁ ଦାଣ୍ଡର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛେଲା ଗ୍ରାମ ପଞ୍ଚାୟତର କୋଚିଳା ଗ୍ରାମରେ। ବର୍ଷା ଦିନେ କାଦୁଅରେ ପଶି ଯିବା ଆସିବା ନ କରିବା ପାଇଁ ଗାଁ ଦାଣ୍ଡକୁ ପକ୍କା କରାଯାଇଛି। କାଦୁଅରେ ପଶି ଯିବା ଆସିବା କରିବା ବଦଳରେ ପାଣିରେ ଯେ ପଶି ଯିବା ଆସିବା କରିବାକୁ ପଡ଼ିବ, ତାହା ଗ୍ରାମବାସୀ କେବେ ସ୍ୱପ୍ନରେ ଭାବିନଥିଲେ। ଆଜକୁ ପ୍ରାୟ 10 ବର୍ଷ ପୂର୍ବରୁ ଗ୍ରାମରେ ପକ୍କା ରାସ୍ତା ତିଆରି କରାଯାଇଛି। ମାତ୍ର ବର୍ଷା ଦିନେ ଗାଁ ଦଣ୍ଡରୁ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ବରଂ ଗ୍ରାମର ବାହାର ରାସ୍ତାକୁ ଦାଣ୍ଡଠାରୁ ଉଚ୍ଚ କରାଯିବା ଫଳରେ ବର୍ଷା ଦିନେ ଗାଁ ଭିତରର ପାଣି ବାହାରକୁ ଯାଇପାରୁନାହିଁ। ବର୍ଷା ହେବା ମାତ୍ରେ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହୁଛି। ସେଥିପାଇଁ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ଏପରିକି ଗ୍ରାମର ମହିଳାମାନେ ମଧ୍ୟ ସମସ୍ତଙ୍କୁ ପଶିକରି ଯିବାକୁ ପଡ଼ୁଛି ଏହି ଅପରିଷ୍କାର ପାଣିରେ, ଯାହାଫଳରେ କି ଥଣ୍ଡା, ଜ୍ୱର, ସର୍ଦ୍ଦି ଓ କାଶରେ ଜିଇଁବାକୁ ପଡ଼ୁଛି। ବର୍ଷା ଦିନ ଆସିଲେ ସାଙ୍ଗରେ ଦୁର୍ଦ୍ଦଶାକୁ ନେଇକରି ଆସେ। କାରଣ ବର୍ଷା ଦିନରେ ବର୍ଷା ପାଣି ଜମି ରହିବା ଦ୍ୱାରା ମଶା ମାଛିଙ୍କ ବଂଶ ବୃଦ୍ଧି ପାଇବା ଫଳରେ ମ୍ୟାଲେରିଆ, ଡେଙ୍ଗୁ ଭଳି ମହାମାରୀ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ। ଏହିଭଳି ଅସୁବିଧା ଦୀର୍ଘ ବର୍ଷ ଧରି ଭୋଗି ଆସୁଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଗାଁ ଦଣ୍ଡରୁ କିପରି ସୁରୁଖୁରୁରେ ପାଣି ନିଷ୍କାସନ ହୋଇପାରିବ, ସେଥିପ୍ରତି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ର ଜେନା ଓ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ।